ଆଜିଠାରୁ ପଞ୍ଚୁକର ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇସାରିଛି। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଜିଠାରୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ଏହି ପଞ୍ଚୁକରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ଯୋଗ କାରଣରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଏ ବର୍ଷର ପଞ୍ଚୁକରେ ସୃଷ୍ଟି ହେଉଥିବା ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ, ଯାହାକି କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଏହି ପଞ୍ଚୁକ ଯାହାକି ପାଞ୍ଚ ଦିନ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସହିତ ଦେବଦେବ ମହାଦେବଙ୍କର ଆଶୀର୍ବାଦ ଏବଂ ଗ୍ରହ ନକ୍ଷତ୍ରଙ୍କ ସୃଷ୍ଟି ହୋଇଥିବା ରାଜଯୋଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ମଧ୍ୟ ରହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ଶେଷ ପାଞ୍ଚ ଦିନକୁ ପଞ୍ଚୁକ ଭାବରେ ପାଳନ କରାଯାଏ। ମାତ୍ର ଏ ବର୍ଷ ପଞ୍ଚୁକ ଚାରି ଦିନ ପାଳନ କରାହେବ ଏବଂ ଏହି ବର୍ଷର ପଞ୍ଚୁକ ତିଥିରେ ଗ୍ରହ ନକ୍ଷତ୍ରଙ୍କର ଚଳନ, ଯାହାକି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମୁଦାୟ ମୋଟ ବାରଟି ରାଶିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ପ୍ରତ୍ୟେକଟି ରାଶି ଅଧିପତି ଗୋଟିଏ ଲେଖାଏଁ ଗ୍ରହ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପଞ୍ଚୁକରେ ଯାହାକି କିଛି ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ସୃଷ୍ଟି ହେବାକୁ ଯାଉଛି ଅତ୍ୟନ୍ତ ଦୁର୍ଲଭ ରାଜଯୋଗ, ଯାହାକି ଏହି ପଞ୍ଚୁକରେ ସର୍ବସ୍ଥିତି ଯୋଗ ସହିତ ଗ୍ରହ ନକ୍ଷତ୍ରଙ୍କ ସଂଯୋଗ କାରଣରୁ ଲକ୍ଷ୍ମୀନାରାୟଣ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ସେହିପରି ଦର୍ଶକ ବନ୍ଧୁ, ଏହି ପଞ୍ଚୁକରେ ସିଦ୍ଧି ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଏହି ଯୋଗ ଅତ୍ୟନ୍ତ ଶୁଭଦାୟକ ରହିଥାଏ ଏବଂ ଏହି ଯୋଗ କାରଣରୁ ଯାହାକି କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳା ଯାଉଛି। ଭଗବାନ ବିଷ୍ଣୁଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ପାଇଁ ଯାଉଛି। ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ, କର୍ମକ୍ଷେତ୍ରରେ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯାହାକି ଆଜିଠାରୁ କେଉଁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳାଇବା ପାଇଁ ଯାଉଛି ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ରହିବା ପାଇଁ ଯାଉଛି। ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିବା ପାଇଁ ଯାଉଛି, ଯାହାଫଳରେ କି ଏହି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନିଅଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ପଞ୍ଚୁକର ପ୍ରଥମ ଦିନ ଏବଂ ବଡ଼ ଏକାଦଶୀଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହୋଇଛି ଏବଂ ଏହି ସମୟରୁ ଆପଣଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅତ୍ୟନ୍ତ ଶୁଭଦାୟକ ରହିଅଛି। ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜଯୋଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ମଧ୍ୟ ରହିଅଛି, ଯାହାଫଳରେ କି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଶୁଭ ଦିନ ଆରମ୍ଭ ହୋଇଥିବାରୁ ଘରେ କୌଣସି କି ଧାର୍ମିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ରହିଛି। ପରିବାର ସଦସ୍ୟଙ୍କ ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରିଯିବାର ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଏହି ସମୟରେ ଆପଣଙ୍କ ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ସେହିପରି ଦର୍ଶକ ବନ୍ଧୁ, ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଆପଣ ଅତ୍ୟନ୍ତ ଉପକୃତ ହେବେ। ଚାକିରି ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ବ୍ୟବସାୟ ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ, ଯାହାକି ବ୍ୟବସାୟରେ ବହୁତ ଭଲ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଯାହାକି ଏହି ପଞ୍ଚୁକ ଅତ୍ୟନ୍ତ ଶୁଭଦାୟକ ହେବ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟ ସମସ୍ୟା ଦୂର ହେବ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ ଏବଂ ସମସ୍ତ ଦିଗରୁ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ।
तेबे दर्शक बंधु द्वितीय भाग्यशाली राशि होचंती जे की मिथुन राशि। तेबे दर्शक बंधु मिथुन राशि रा व्यक्ति मानक पई की जे की एही बड़ एकादशी बा पंचुकर प्रथम दिन रु अत्यंत शुभ दिन आरंभ होईची। एही समय रु भाग्य आपनकर पूर्ण साधव सहित ग्रह नक्षत्र का शुभ स्थिति जे की आपनक कुंडली रे रहीची एवं एही समय रु भगवान विष्णु मां लक्ष्मी का आशीर्वाद रु आपनकर समस्त प्रकार आर्थिक समस्या दूर हेब जैकि एपेठारु आपनकर आर्थिक उन्नति हेबार जोग बनुअछि। शुभ समय थिबारु घर परिवार हस खुशीर वातावरण लागि रहिब। एही समय रे आपनकु कोनोसी दूर स्थान यात्रा करि जिबार मध्य जोग रहिछि। सेहिपर दर्शक बंधु शुभ समय थिबारु आपनकर परिवार कोनोसी मांगलिक कार्य बर मध्य जोग बनुअछि एवं एही समय रे परिवार हस खुशीर वातावरण लागि रहिब सहित समाज रे मान सम्मान प्रतिष्ठा हेब। दीर्घ दिनर अटकी रहिथिबा कार्य मध्य पूर्ण हेब। सेहिपरि दर्शक बंधु शुभ समय थिबारु एही राशिर व्यक्ति मानकर जे माने कि दीर्घ दिन नै बिवाह स्थिर होइ परनै तेबे आपनक पई कि अत्यंत शुभ दिन आरंभ होइछि जेकि खूब शीघ्र प्रस्ताव आसबे सहित आपनकर बिवाह मध्य स्थिर हेबार जोग रहिछि एवं एही समय मध्यरे आपनकर आर्थिक स्थिति मध्य बहुत भल रहिब। आकस्मिक भाबरे धन प्राप्ति हेबार मध्य जोग रहिछि। सेहिपरि दर्शक बंधु शुभ समय थिबारु कोनोसी एक भारी जानवाहन किणिबार जोग रहिथिबा सहित नूतन गृह प्रवेश करिबार मध्य जोग रहिछि। तेबे दर्शक बंधु कही रखुचे जे आपनको पाइकी जाकि एही पंचक पांच दिन अत्यंत शुभदायक रहिब। भगवान विष्णु एवं माँ लक्ष्मी का आशीर्वाद रु आपनकर आसुथिबा समय अत्यंत मंगलमय हेब। ग्रह नक्षत्र स्थिति आपनको कुंडली रे शुभदायक थिबारु आपनको भाग्य आपनको पूर्ण साधब जाकि समस्त प्रकार कार्य रे आपनको अत्यंत सफलता प्राप्ति हेब। तेबे दर्शक बंधु जदि आपनकर एही रेस्ट होइते तेबे श्रहृदय कमेंट बॉक्स रे जय प्रभु लक्ष्मी नारायण लेखिया को बिल्कुल भी भूलबेनी जाकि प्रभु लक्ष्मी नारायण का आशीर्वाद सदा सर्वदा आपनको ऊपर एमती रहिथौ एवं आसुथिबा समय आपनको पाई कि मंगलमय हो। तेबे दर्शक बंधु एबे आसंती जानबे तृतीय भाग्यशाली राशि के विषय रे। तेबे दर्शक बंधु तृतीय भाग्यशाली राशि होछि जे कि सिंह राशि। सिंह राशि रे व्यक्ति मानको पाई कि जाकि अत्यंत शुभ समय आरंभ होइछि। ग्रह नक्षत्र द्वारा सृष्टि होता राजजगर अत्यंत शुभ प्रभाव रही सहित यही समय भगवान विष्णु एवं माँ लक्ष्मी आशीर्वाद रही जहाँफल कि आपंकर आसुवा समय अत्यंत शुभदायक हेब। बेपार वाणिज्य करुवा व्यक्ति मानी समय अत्यंत अनुकूल रेपार वाणिज्य बहुत भल उन्नति करने सहित बहुत भल अर्थलाभ करेंगे। शुभ समय थे आपंक आयर वृद्धि पाव यही समय आपंक आर्थिक स्थिति मजबूत रहा सहित आपण पर हस खुशीर वातावरण लग र शुभ समय थ्रु आपण पर कौनसी मांगलिक कार्यभार जोग रही। सेपर दर्शक बंधु आपण मैंने निजर बंधु मान सहित कि निजर पर व्यक्ति मान सहित कौन दूर स्थान भ्रमण करोग बनुअ समय अवधि मध्य चाकरी कर व्यक्ति मानक चाकरी में पदोन्नति पाइबार जोग रही सहित दरमा वृद्धि यथेष भाव में संभावना रही विद्यार्थी मानी समय अत्यंत अनुकूल र तेबे दर्शक बंधु कही रखुचे आपंक जैकि अत्यंत शुभ दिन आरंभ हो समय माँ लक्ष्मी भगवान विष्णु का आशीर्वाद सहित ग्रह नक्षत्र द्वारा सृष्टि होता राजजगर अत्यंत सकारात्मक प्रभाव रही जहाँफल कि दीर्घ दिन समस्त प्रकार कार्य पूर्ण हेब। यही समय अवधि मध्य धार्मिक कार्य योगदान देवे। शुभ समय थी आकस्मिक भाव में धन प्राप्ति जोग रही सहित निजर पौतिक संपत्ति लाभवान हबार जोग बनुअ तेबे दर्शक बंधु कही रखुचे आपंक जैकि एही पंचुक अत्यंत शुभदायक रहिब। माँ लक्ष्मी नारायण का कृपा सहित ग्रह नक्षत्र द्वारा सृष्टि होता राजजगर अत्यंत भाव सकारात्मक प्रभाव रही। तेबे दर्शक बंधु जदि आपंकर एही राशि होता है तेबे श्रहृदय कमेंट बॉक्स रे जय प्रभु लक्ष्मी नारायण लेखिया को बिल्कुल भी भूलबेनी। तेबे दर्शक बंधु एबे आसंतु जानिबा चतुर्थ भाग्यशाली राशि के विषय रे। तेबे दर्शक बंधु चतुर्थ भाग्यशाली राशि होछि जे कि कन्या राशि। कन्या राशि व्यक्ति मानक पाई कि अत्यंत शुभ समय आरंभ होछि। माँ लक्ष्मी नारायण का कृपा एही राशि व्यक्ति मानकर भाग्य उदय होगा जाऊँगी जैकि समस्त क्षेत्र में आपन को अत्यंत शुभफल प्राप्ति हेब। शुभ दिन थिबारु आपन एही समय अवधि मध्य कौनसी एक नूतन व्यवसाय आरंभ करिबार जोग रही। सेहिपरि दर्शक बंधु दीर्घ दिन अटकी रहिथिबा कार्य मध्य पूर्ण हेब। शुभ समय थिबारु सृष्टि होइथिबा राजजगर अत्यंत सकारात्मक परिवर्तन पड़िया जाऊँगी जैकि आपण भाग्य अनेक प्रकार परिवर्तन आसिबो।
ଏହି ଅବଧି ମଧ୍ୟରେ ନୂତନ ଯାନବାହନ କିଣିବାର ଯୋଗ ରହିଥିବା ସହିତ ନୂତନ ଗହଣା କିଣିବାର ମଧ୍ୟ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ନୂତନ ଗୃହ ପ୍ରବେଶର ମଧ୍ୟ ଯୋଗ ବନୁଅଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଦୂରଯାତ୍ରା ଭ୍ରମଣ କରିଯିବାର ଯୋଗ ବନୁଅଛି ଏବଂ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ କୌଣସି ଏକ ବଡ଼ ଖୁସି ଖବର ମିଳିପାରେ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ଆସୁଥିବା ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଯାହାକି ଏହି ପଞ୍ଚୁକର ପାଞ୍ଚ ଦିନ ଅତ୍ୟନ୍ତ ଶୁଭଦାୟକ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ସହିତ ଏହି ସମୟରୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରେଷ୍ଟ ହୋଇଥାଏ ତେବେ କହି ରଖୁଛି ଯେ ଆପଣଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରୁ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସହିତ ଗ୍ରହ ନକ୍ଷତ୍ରଙ୍କର ରାଜଯୋଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ରହିଛି, ଯାହାଫଳରେ କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧ ହେବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରେଷ୍ଟ ହୋଇଥାଏ ତେବେ ସେଦରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀ ନାରାୟଣଙ୍କ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି ନୂତନ କାର୍ଯ୍ୟ ଆରମ୍ଭ ହେବାର ମଧ୍ୟ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହେତୁରୁ ମା ଲକ୍ଷ୍ମୀଙ୍କ କୃପାରୁ କୌଣସି କ୍ଷେତ୍ରରୁ ଆର୍ଥିକ ସମସ୍ୟା ରହିବ ନାହିଁ। ଶୁଭ ସମୟ ଆରମ୍ଭ ହେତୁରୁ ଏବେଠାରୁ ଆପଣଙ୍କର ଆର୍ଥିକ ଉନ୍ନତି ହେବା ପାଇଁ ଯାଉଛି। ଏହି ସମୟ ଅବଧି ମଧ୍ୟରେ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବେପାର ବାଣିଜ୍ୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ଶୁଭ ସମୟ ହେତୁରୁ ଆପଣଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟଭାର ମଧ୍ୟ ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରା ଭ୍ରମଣ କରିଯିବାର ମଧ୍ୟ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏହି ସମୟ ଅବଧି ମଧ୍ୟରେ ନୂତନ ଯାନବାହନ କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଯୋଗ ରହିଛି। ଶୁଭ ସମୟ ଥିବାରୁ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଶାରୀରିକ ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ନିଜର ଜୀବନସାଥୀଙ୍କ ସହିତ କୌଣସି ଦୂରସ୍ଥାନ ଭ୍ରମଣ କରିଯିବାର ମଧ୍ୟ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କ ପରିବାରରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ରହିଛି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ଦିନ ଆରମ୍ଭ ହେଇଥିବାରୁ ସନ୍ତାନ ଜନିତ କୌଣସି ଏକ ଶୁଭ ଖବର ପାଇବାର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଯାହାକି ଆଜିଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହୋଇଛି। ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହୁଥିବା ସହିତ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଅଛି। ସେହିପରି ଦର୍ଶକ ବନ୍ଧୁ, କାର୍ତ୍ତିକର ପାଞ୍ଚ ଦିନ ଅତ୍ୟନ୍ତ ଶୁଭଦାୟକ, ଯାହାକି ଦେବଦେବ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ଭକ୍ତମାନଙ୍କ ଉପରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଷ୍ଟ୍ର ହୋଇଥାଏ ତେବେ ଶ୍ରଦ୍ଧାରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଯାହାକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସହିତ ଦେବଦେବ ମହାଦେବଙ୍କର ଆଶୀର୍ବାଦ ରହିଛି। ତା ସହିତ ଦର୍ଶକ ବନ୍ଧୁ, ଏହି ସମୟରେ ଗ୍ରହ ନକ୍ଷତ୍ର ଦ୍ୱାରା ସୃଷ୍ଟି ହୋଇଥିବା ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିଛି, ଯାହାଫଳରେ କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧ ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରାଇବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଦିଗରୁ ଅତ୍ୟନ୍ତ ଶୁଭ ଖବର ପାଇବାର ମଧ୍ୟ ଯୋଗ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଦୀର୍ଘ ଦିନର ଆଶା ପୂର୍ଣ୍ଣ ହେବ। ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କର କୌଣସି ଏକ ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ। ପ୍ରେମ ସମ୍ପର୍କରେ ମଧୁରତା ଭରିବା ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିରେ ମଧ୍ୟ ଯୋଗ ରହିଅଛି। ଏହି ସମୟ ଅବଧି ମଧ୍ୟରେ ଆପଣ କୌଣସି ଏକ ଦୂର ସ୍ଥାନ ଭ୍ରମଣ କରିଯିବାର ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ପରିବାରରେ ଚାଲୁଥିବା ସମସ୍ୟା ମଧ୍ୟ ସମାପ୍ତ ହେବ। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନ ଧରି ଚାଲି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ସମାପ୍ତ ହେବ, ଯାହାକି ରାୟ ଆପଣଙ୍କର ସପକ୍ଷରେ ଯିବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପୌତୃକ ସମ୍ପତ୍ତିରୁ ଲାଭବାନ ହେବାର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ପଞ୍ଚୁକ
अत्यंत शुभदायक हम जैक आज राति ठार् आपग्य आपण को पूर्ण साधवा सहित समस्त प्रकार कार्य आपको अत्यंत शुभफल प्राप्ति हे तेब दर्शक बंधु जदि आपंकर तेज श्रहृदय कमेंट बक्स में जय प्रभु लक्ष्मी नारायण लेखिया बिलकुल भी भूलबे तेब दर्शक बंधु ये से सब भाग्यशाली राशि जहाँकि पंचुक सृष्टि होता शुभ राजजक अत्यंत सकारात्मक प्रभाव रही जहाँकि राशि व्यक्ति मान कुंडली ग्रह नक्षत्र अत्यंत शुभ स्थित रही जहाँफल कि राशि व्यक्ति मान भाग्य पूर्ण सातवा सहित समस्त प्रकार कार्य सफलता प्राप्ति हो माँ लक्ष्मी भगवान विष्णु का आशीर्वाद राशि व्यक्ति मैंने अत्यंत भाग्यशाली हे जहाँकि राशि व्यक्ति मान भाग्य सुनापरी चमक तेज दर्शक बंधु जदि आपंकर राशि मध्य जो राशि तो कमेंट बक्स में जय माँ लक्ष्मी नारायण लिखा को बिल्कुल भी भूल जैकि माँ लक्ष्मी नारायण का कृपा सदा सर्वदा आपर एमती रही था तेज दर्शक बंधु आज भिडियो ये रखुच्छी रोचे नमस्कार जय जगन्नाथ।